ବାପା ପ୍ରବଳ ମଶା ଆସ ଯା ଯା ବାରମ୍ବାର କହୁଛି ଲଙ୍କା ଧୁଆ ଦିଅ କିଛି ବୁଝୁନ ବାବା କଣ କହୁଥିଲୁ କି ବାପା এইଠି ଦଣ୍ଡବତ କଲି। ଇଏ ବାପା କଣ କହୁଥିଲୁ କି ବାପା ଆଜ୍ଞା ସକାଳେ ମତେ 50 ଟଙ୍କା ଦେଇଥିଲେ କହିଥିଲେ ମିଶି ଦିଦି ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ ପେଟ ଥଣ୍ଡା ରହିବ ସେଇଟାକୁ 25 ଟଙ୍କା ପିଇଥିଲି ଆଉ 20 ଟଙ୍କା ବଳିଛି।